ଆଉ welcome to my YouTube channel। ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ସାପଟି, ଏ ସାପ ମୁଖ୍ୟତଃ ଇଟା, ପଥର ଏବଂ ମାଟି ଘର, ଯେଉଁ ଘର ଗୁଡ଼ାକ ପ୍ଲାଷ୍ଟର ନ ହୋଇଥାଏ କାନ୍ଥ ଗୁଡ଼ାକ, ସେଇ ଘରମାନଙ୍କରେ ସାପ ରହିଥାନ୍ତି। ଏ ସାପ ଅତ୍ୟନ୍ତ ବିଷଧର। ଏହା ବୋଡ଼ା ଜାତୀୟ, ଏହାକୁ ଚିତି ବୋଡ଼ା ବୋଲି କୁହନ୍ତି। ଚାଳମାନଙ୍କରେ ରୁହନ୍ତି, ଇଟା କାନ୍ଥରେ ରୁହନ୍ତି। ତେଣୁ ଏ ସାପ ଯଦି କାମୁଡ଼େ, ତେଣୁ ମଣିଷ ଜୀବନ ଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଏ ସାପ କାମୁଡ଼ିଲେ ପ୍ରଥମେ କିଛି ଜାଣି ହୁଏନି, ଯେହେତୁ ଏହାର ଦାନ୍ତ ଗୁଡ଼ା ଅତ୍ୟନ୍ତ ସରୁ। ଆଉ ମଣିଷ ଶୋଉଥିବା, ବିଶେଷ କରି ବିଛଣା ମଧ୍ୟରେ ଏହି ସାପ ପଶିଯାଆନ୍ତି। ତେଣୁ ସତର୍କ ହୁଅନ୍ତୁ, ସବୁବେଳେ ମଶାରୀ ବାନ୍ଧି ଶୁଅନ୍ତୁ। ଆଉ ଯଦି ଜାଣିଲେ ଏଇ ସାପ ଆଖପାଖରେ କେଉଁଠି ରହିଛି କି କାମୁଡ଼ି ଦେଇଛି, ତୁରନ୍ତ ଯାଇକି ଡାକ୍ତରଙ୍କର ସହାୟତା ନିଅନ୍ତୁ। ଡାକ୍ତରଙ୍କର ସହାୟତା ନେଲେ ବଞ୍ଚିବାର କିଛି ଅସୁବିଧା ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ସାବଧାନ ହୁଅନ୍ତୁ।